ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଛାତ ଉପରେ ଲଗେଇଥିଲୁ ଛଚିନ୍ଦ୍ରା। କିନ୍ତୁ ଏଠି ଦେଖନ୍ତୁ କ'ଣ ହେଇଛି। ଛୋଟ ଛୋଟ ଛଚିନ୍ଦ୍ରାକୁ କ'ଣ କହନ୍ତି, ଆପଣ କମେଣ୍ଟରେ କହିବେ। ଏଇଟା ବହୁତ ପିତା ଲାଗୁଛି। ତେଣୁ ଆମେ ଏ ଲଟାକୁ ଆମେ ଖୋଜୁଛୁ ଆଉ ମୂଳଟା କୋଉଠି, ସେ ଗଛଟାକୁ ଆମେ ଉପାଡ଼ି ଦେବୁ। କାରଣ ଏଇଟା ଅଯଥାରେ ବଳ ଟାଣୁଛି, ଅନ୍ୟ ଗଛ ଗୁଡ଼ାକ ବି ଖରାପ ହେଉଛି। ତେଣୁ ଆମେ ତାକୁ ଖୋଜୁଛୁ, ଏ ଗଛଟାକୁ ବର୍ତ୍ତମାନ ଉପାଡ଼ି ଦେବୁ। ମିଳିଗଲା। ବର୍ତ୍ତମାନ ଏ ଗଛଟାକୁ ଆମେ ଉପାଡ଼ି ଦେବୁ, କାରଣ ଏଇଟା ଖାଇବା ଉପଯୋଗୀ ନୁହେଁ, ବହୁତ ପିତା। ତେଣୁ ଆମେ ଏ ଗଛକୁ ଉପାଡ଼ି ଦେଲୁ। ବର୍ତ୍ତମାନ ଆମେ ଛାତ ଉପରେ ଆଉ କ'ଣ ସବୁ କରିଛୁ, ବର୍ତ୍ତମାନ ଆମେ ତୋଳିବୁ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଛାତ ଉପରେ ବାଇଗଣ, କାକୁଡ଼ି, ଲଙ୍କା ଅଛି। ବର୍ତ୍ତମାନ ସବୁ ତୋଳା ହବ। ଏଇ ଦେଖନ୍ତୁ କାକୁଡ଼ି। ଯେମିତିକି ମୁଁ ପଛ ଭିଡ଼ିଓରେ ଆପଣମାନଙ୍କୁ କହିଛି, ମାଙ୍କଡ଼ ମାନଙ୍କ ପାଇଁ ଆମେ କାକୁଡ଼ିରେ କପଡ଼ା ଗୁଡ଼େଇ ଦଉଛୁ। ତାପରେ ମଧ୍ୟ ସେମାନେ ଖାଇ ଦଉଛନ୍ତି କାକୁଡ଼ି। ଦେଖନ୍ତୁ, ବର୍ତ୍ତମାନ ବହୁତ କାକୁଡ଼ି ହେଇଛି, କିନ୍ତୁ ଛୋଟ ଛୋଟ ହେଇଛି। ଏଠି ହଉଛି କଖାରୁ ଫୁଲ। କଖାରୁ ଫୁଲ ଫୁଟୁଛି, ଆମେ ତୋଳି ଦଉଛୁ ଏଥିପାଇଁ, ଇଏଟା ମେଲ୍ ଫ୍ଲାୱାର, ଫିମେଲ୍ ଫ୍ଲାୱାର ବର୍ତ୍ତମାନ ଆସିନି। ସେଥିପାଇଁ ଆମେ ତୋଳିକି ନେଇଯାଉଛୁ ଖାଇବା ପାଇଁ। କଖାରୁ ଫୁଲ ପିଠା କାହାକୁ ଭଲ ଲାଗେ, କମେଣ୍ଟ କରିବେ। ବର୍ତ୍ତମାନ ଦେଖନ୍ତୁ, ଇଏ ହବ କଖାରୁ ଫୁଲ ପିଠା। ଫ୍ରେଶ କଖାରୁ ଫୁଲ, ନା କୌଣସି ସାର ନା ଔଷଧ ପଡ଼ିଛି, ଏକଦମ ଅର୍ଗାନିକ। ନିଜ ଛାତ ଉପରେ ଆମେ କରିଛୁ। ଭିଡ଼ିଓଟିକୁ ଲାଇକ୍ କରିବେ ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ବାଇଗଣ ତୋଳିବା ଆରମ୍ଭ କଲୁ। ଏଇ ବାଇଗଣ ଅଛି, ଯେମିତିକି ମୁଁ ଆପଣମାନଙ୍କୁ କହିଛି, ଏଇଟା ହେଉଛି ପୁରୁଣା ବାଇଗଣ ଗଛ, ଗୋଟେ ବର୍ଷ ତଳର ଗଛ। ତାପରେ ମଧ୍ୟ ଏଥିରେ ବାଇଗଣ ଫଳୁଛି। ଗଛ ଗୁଡ଼ିକ ମୁଁ ପ୍ଲାଷ୍ଟିକ ବ୍ୟାଗରେ ଆଉ ସିମେଣ୍ଟ ବ୍ୟାଗରେ ଏବଂ ପରିବା ଝୁଡ଼ିରେ ଲଗେଇଛି। 2 ବର୍ଷ ହେଲାଣି ଗଛ ବଞ୍ଚିଛି ଏବଂ କଟିଂ ହେଲା ପରେ ପୁଣି ଆଉ ଥରେ ଫଳ ଆସିଲାଣି। ଦେଖନ୍ତୁ କେତେ ବାଇଗଣ ହେଇଛି। ବର୍ତ୍ତମାନ ପାଖାପାଖି ଆମେ 1 କିଲୋ ପାଖାପାଖି ବାଇଗଣ ତୋଳି ସାରିଲୁଣି ଏଥିରୁ। ବାଇଗଣ ଗଛ ଆମେ ଲଗେଇଛୁ, 7-8ଟା ବାଇଗଣ ଗଛ ଅଛି। ବର୍ଷା ଦିନେ ଟିକେ ସାଇଜ ଛୋଟ ହେଉଛି, କିନ୍ତୁ ଫଳୁଛି ବାଇଗଣ ଏଥିରେ। ଦେଖନ୍ତୁ, ଇଏ କାକୁଡ଼ି। ମାଙ୍କଡ଼ ପାଇଁ ଆମକୁ ଘୋଡ଼େଇକି ରଖିବାକୁ ପଡୁଛି କାକୁଡ଼ିକି। ଏବେ ଏ ଯୋଉ ଗଛ ସବୁ ଲାଗିଛି, ଏଥିରେ କୌଣସି ସାର କିମ୍ବା ଔଷଧ ଆମେ ଦଉନାହିଁ। ଖତ ଆଉ ମାଟି ଦିଆହେଇଛି, ଖତ ଦିଆହେଇଛି ଏବଂ ଏଥିରେ ଔଷଧ କହିଲେ ଆମେ କେବଳ ନିମ ତେଲ କିମ୍ବା ନିମ ଗଛର ପତ୍ରକୁ ବାଟିକି ପକାଉ। ଆଉ କିଛି ଔଷଧ ଏଥିରେ ପଡ଼େ ନାହିଁ। ଯେଉଁଟା ପୁରା ଅର୍ଗାନିକ ଖାଦ୍ୟ। କୌଣସି ପେଷ୍ଟିସାଇଡ଼ର ପ୍ରୟୋଗ ଏଥିରେ ଆମେ କରୁନାହିଁ, କାରଣ ଆମେ ଘର ପାଇଁ କରୁଛୁ। ଯେହେତୁ ଆମେ କୌଣସି ରାସାୟନିକ ସାର କିମ୍ବା ଔଷଧର ଏଥିରେ ପ୍ରୟୋଗ କରୁନାହିଁ। ଗଛ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ବାଇଗଣ ଗୋଟେ ଗୋଟେ ଖରାପ ହେଇଯାଉଛି ବର୍ଷା ଦିନେ। ଦେଖନ୍ତୁ, ଏଇଟା ଗୋଟେ ଛୋଟ ବାଇଗଣ। ଏଥିରେ ପୋକ ତ ଲାଗିନାହିଁ, କିନ୍ତୁ ଏ ବାଇଗଣ ବଢ଼ିବନି ଦେଖନ୍ତୁ। ତେଣୁ ମୁଁ ତାକୁ ଛିଣ୍ଡେଇ ଦେଲି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ କିଛି ଅଲଗା ଦେଖେଇବି, ଯେଉଁଠିକି ଆମର ପିଜୁଳି ଗଛ ହେଇଛି। ଏଠି ଦେଖନ୍ତୁ, ଲଙ୍କା ଗଛ ମଧ୍ୟ ଆମେ ଲଗେଇଛୁ। ଲଙ୍କା ବର୍ତ୍ତମାନ ଦେଖନ୍ତୁ, ଏସବୁ ତୋଳି ସାରିଲୁଣି ଆମେ କିଲେ ପାଖାପାଖି ବାଇଗଣ, କାକୁଡ଼ି, ଲଙ୍କା।